ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ମିନି ବ୍ଲଗ୍ଟି। ମୁଁ ଫାର୍ଷ୍ଟ ଗାଧେଇ ଆସିକି ଠାକୁର ପୂଜା କରିବାକୁ ଛାତ ଉପରକୁ ଗଲି। ଠାକୁର ପୂଜା ସାରିକି ଆସିକି ସକାଳର ଟିଫିନରେ କ'ଣ ବନେଇବି ଭାବିକି ଦେଖିଲି କ୍ୟାପ୍ସିକମ୍ ଅଛି, ବେସନ ଚିଲା କରିବି ବୋଲି ଭାବିଲି। ତାପରେ ବେସନ ଚିଲା ସମସ୍ତଙ୍କ ପାଇଁ ବନେଇଦେଲି ଆଉ ମୁଁ ବି ନିଜେ ନେଇକି ଖାଇଲି। ତାପରେ ଦିନବେଳର ରୋଷେଇରେ କ'ଣ କରିବି, କ'ଣ କରିବି ବୋଲି ଭାବୁଥିଲି। କେଉଁଠି ଥିଲା କେଜାଣି, ବର୍ଷା ଆସିକି କୁଟି ଦେଇଗଲା। ଆଉ ଆପଣମାନଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ, ନିଶ୍ଚିନ୍ତ କହିବେ। ଆଉ ଏଠି ତ ବାତ୍ୟା ଫାତ୍ୟା କିଛି ନାହିଁ, ଖାଲି ନର୍ମାଲ୍ ବର୍ଷା ହିଁ ହେଉଛି। ଆଉ ବହୁତ ଜୋରେ କିନ୍ତୁ ହେଉଛି ବର୍ଷା ଆଉ ଅଳ୍ପ ଅଳ୍ପ ପବନ ବି ହେଉଛି। ଦେଖୁଛନ୍ତି ତ କେତେ ଜୋରେ ବର୍ଷା ହେଉଛି। ସେଥିପାଇଁ ଆଜି କିଛି ଆଉ ରୋଷେଇ କରିବାକୁ ଇଚ୍ଛା ହେଲାନି, ଖାଲି ଟିଭି ଆଉ ମୋବାଇଲ ଦେଖିବାକୁ ମନ ହେଲା। ସେଥିପାଇଁ ଆଜି କ୍ଷୀର ଭାତ ଆଉ ଆଳୁ ଚକଟା, ମାନେ ଛୋଟବେଳେ ଯେମିତି ଖିଆଯାଏ ସେମିତି ମନ ହେଲା, ସେମିତି ଖାଇଦେଲୁ। ଆଉ ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇକି ଆସିକି ମୁଢ଼ି ମିକ୍ସଚରର ପାଗ ଟିକେ କରିକି ସମସ୍ତେ ମିଶିକି ଖାଇଲୁ। ଆଉ କାଲି କାଳେ ବର୍ଷା ହେବ, ସେଇ ଭାବନାରେ ମୁଁ ଆଜି ବାଦାମ ଭାଜିକି ରଖିଦେଇଛି। କାଲି ବର୍ଷା ହେଲେ ଆମେ ଖାଇବୁ। ଆଉ ପ୍ଲିଜ୍ ଆପଣମାନେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଟାଟା।